2014 ମସିହାରେ ଏହି ସଂଗଠନ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରରେ 5ଟି କେନ୍ଦ୍ର ଖୋଲାଯାଇ ବସ୍ତିର ପିଲାମାନଙ୍କୁ ପାଠ ପଢା ଯାଉଛି। ମାର୍କେଟ ବିଲ୍ଡିଂ, ମାଳିସାହି, ଡମଣା, ପଟିଆ, ନୀଳଚକ୍ର ପଡ଼ିଆରେ ଏହି ସଂଗଠନ ଖୋଲି ପ୍ରତି ସେଣ୍ଟରରେ ଜଣେ ଜଣେ ପ୍ରମୁଖ ରହି ପାଠ ପଢାଉଛନ୍ତି। ଭିକ୍ଷାବୃତ୍ତି ଓ ପାଠରୁ ଦୂରେଇ ଯେଉଁ ପିଲାମାନେ ରେଲୱେ ଷ୍ଟେସନ, ମନ୍ଦିର, ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଫାଉଣ୍ଡେସନରେ ରଖି ପାଠ ପଢ଼ାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଫାଉଣ୍ଡେସନର ଉପଦେଷ୍ଟା ବିକ୍ରମ ନାୟକ। ଯେତେବେଳେ ବସ୍ଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, କିଛି ପିଲା ଭିକ ମାଗୁଥିବେ, କିଛି ପିଲା ଜରି ଗୋଟାଉଥିବେ। ସରକାରଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ସର୍ବଶିକ୍ଷା ଅଭିଯାନ ହେଉ କି ଯାହା ବି ହେଉ, ଏଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରେନି। ଆଜି ବି ସେଇଟା ବାସ୍ତବିକତା। ତ ସେଇ ମୂଳ ଯେଉଁ ଅସୁବିଧାଟିକୁ ଦେଖିଲା ପରେ ଆମକୁ ଲାଗିଲା କି ଆମେ କିଛି କରିପାରିବା। ତ 2013ରୁ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଲା। କିଛି ଭଲେଣ୍ଟିୟର୍ସମାନଙ୍କୁ ନେଇ, ୟଙ୍ଗ ପିଲାଙ୍କୁ ନେଇ କିଛି କିଛି ପିଲାଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କଲୁ, ତାଙ୍କ ପାଇଁ କ'ଣ କରାଯାଇପାରିବ। ପ୍ରଥମେ ପ୍ରଥମେ ତାଙ୍କୁ ନାଚ, ଗୀତ, ଖେଳ ମାଧ୍ୟମରେ ଆମକୁ ଏକାଠି କରିବାକୁ ପଡ଼ିଲା, କାରଣ ସେମାନେ ପାଠ ପଢ଼ୁନଥିଲେ, ବାହାରେ ବୁଲୁଥିଲେ। ତ ଧୀରେ ଧୀରେ ସେମାନଙ୍କର ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ିବା ସହିତ ନୂଆ ନୂଆ ପିଲା ବି ଯୋଡ଼ି ହେଲେ। ତ ଏଇ ଆଧାରରେ ଆମେ ତାଙ୍କୁ ଧୀରେ ଧୀରେ ସ୍କୁଲରେ ବି ଯୋଡ଼ିଲୁ, କାହିଁକିନା ସେମାନେ ସ୍କୁଲ ଯାଉନଥିଲେ, ସେମାନେ ଏବେ ସ୍କୁଲ ପୁରା 100% ଯାଉଛନ୍ତି। ତ ଆମର ବର୍ତ୍ତମାନ ଭୁବନେଶ୍ୱର 5ଟା ଜାଗାରେ ପାଖାପାଖି 220 ପିଲା 5ଟା ସେଣ୍ଟରରେ ପାଠ ପଢ଼ୁଛନ୍ତି, ସେଣ୍ଟରରେ ପାଠ ପଢ଼ୁଛନ୍ତି ଏବଂ ସବୁ ପିଲା ସ୍କୁଲରେ ଆଡ଼ମିସନ ନେଇଛନ୍ତି, ରେଗୁଲାର ଏବେ ସ୍କୁଲିଂ ବି କରୁଛନ୍ତି। ଏ ବର୍ଷ 3ଟା ପିଲା 10ମରେ ବହୁତ ବଢ଼ିଆ ମାର୍କ ରଖି ପାସ୍ କରିଛନ୍ତି। ଏହି ଫାଉଣ୍ଡେସନରେ ବର୍ତ୍ତମାନ 300ରୁ ଉର୍ଦ୍ଧ ପିଲାମାନେ ଯୋଡ଼ି ହେଲେଣି। ପିଲାମାନଙ୍କ ପାଇଁ ସବୁ କେନ୍ଦ୍ରରେ ଏଲ୍ଇଡି ଟିଭି ଓ ଅନେକ ପୁସ୍ତକ ରଖାଯାଇ ପାଠ ପଢ଼ାଯାଉଛି। ଚଳିତ ବର୍ଷ ଏହି ଫାଉଣ୍ଡେସନରୁ 2ଟି ପିଲା ମାଟ୍ରିକରେ 70% ମାର୍କ ରଖିଛନ୍ତି। ପାଠପଢ଼ା ସହିତ ପିଲାମାନେ ସ୍ପୋକନ୍ ଇଂଲିଶ, ସ୍ପାନିଶ ଭାଷା ମଧ୍ୟ ଶିଖୁଛନ୍ତି। ବସ୍ତିରେ ଏଭଳି ଶୈକ୍ଷିକ ବାତାବରଣ ଦେଖି ବସ୍ତି ଲୋକେ ବି ବହୁତ ଖୁସି ଅଛନ୍ତି। ପିଲାମାନେ ଆଗରୁ ପାଠ ପଢ଼ୁନଥିଲେ, ଜରି ଗୋଟାଇବା ସହ ସବୁବେଳେ ବାହାରେ ବୁଲୁଥିଲେ, କିନ୍ତୁ ଏବେ ପାଠ ପଢ଼ାରେ ମନ ଦେଉଛନ୍ତି। ମୁଁ 3 ବର୍ଷ ହେଲାଣି ଯୋଡ଼ି ହେଲେଣି। ଏଠି ସାର୍ମାନେ ଭଲ ପାଠ ପଢ଼ାନ୍ତି। ଏଠି ସାର୍ମାନେ ଆମକୁ ଡ୍ୟାନ୍ସ ଶିଖାନ୍ତି, ଆଉ ଡ୍ରଇଂ ଶିଖାନ୍ତି, ଆଉ କ୍ରାଫ୍ଟ ଶିଖାନ୍ତି। ତମ ନାଁ କ'ଣ? ସ୍ପାନିଶରେ ମୁଁ ଆମ ଜି ରାଜୁ। ଓକେ, କ'ଣ କ'ଣ ସବୁ ସ୍ପାନିଶରେ ଶିଖିଛ? 1-10 ଯାଇ କହିଲ। ଓନ, ଦୋସ, ତ୍ରେସ, କ୍ୟାତ୍ର, ସିନ୍କ, ସେଇ, ସିଏତେ, ଓଛ, ନୁଭେ, ଦିଏଜ। ମୁଁ ତ ପଢ଼ୁଥିଲି ଆଗରୁ, ବଟ୍ ମୁଁ ଏତେ କେୟାର ମାନେ ପଢ଼ୁନଥିଲି। ବସ୍ତିରେ କେତେ ଛୁଆ ଥିଲେ, ଆଉ ସେମାନେ ସବୁ ମଦ ବଟିକା ପଟ ଖାଆନ୍ତି, ମୁଁ ତାଙ୍କ ସହିତ ମିଶେଇ ବଟ ମୁଁ ଖାଏନି। ତ ସାର୍ ଗୋଟେ ଥର ଆସିଲେ, ତ ଡାକାଡ଼ି କରିକି ମିଶେଇକି ଆସି ପିଲାଙ୍କୁ ପଢ଼େଇଲେ, ତାର ଆସ୍ତେ ଆସ୍ତେ ମୁଁ ଆସିଲି, ଇଣ୍ଟରେଷ୍ଟ ହେଲା ମୋ ସହିତ, ତାର ମୁଁ ପଢ଼ାରେ ଫୋକସ୍ କଲି। ହଁ, ସବୁ ଭଲ ଲାଗୁଛି, ଆମକୁ ପୁରା ଖୁସି ଲାଗୁଛି। ପିଲା ଯେତେ ସବୁ ଶୀଘ୍ର ପାଠ ପଢ଼େ ସେତେ ଆମକୁ ଭଲ ଲାଗୁଛି। ଆମେ ସାର୍ ମାନଙ୍କୁ ବି ଆମ ଘର କତିକି ଯାଆନ୍ତି, ଆମେ ବି ସାର୍ ମାନଙ୍କୁ କହୁଛୁ ଆମ ପିଲାଙ୍କୁ ଟିକେ ଅଧିକା ଅଧିକା ଟିକେ ପାଠ ଦେବ, ଏଇସବୁ ଆମେ ସାର୍ଙ୍କୁ ବି କହୁଛୁ। ଆଶାଏ ଫାଉଣ୍ଡେସନ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବ। ପିଲାମାନେ ଭିକ୍ଷାରୁ ନିବୃତ୍ତ ରହି କିଭଳି ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିବେ ତାକୁ ପ୍ରାଧାନ୍ୟ ଦିଆଯିବ ବୋଲି ମତ ରଖିଛନ୍ତି ସଂଗଠନର ପ୍ରତିଷ୍ଠାତା ରତ୍ନାକର ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।